ହାଏ ସାଙ୍ଗମାନେ, ଗୁଡ଼ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନ୍ୟୁ ବର୍ଷର ହାର୍ଦ୍ଦିକ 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 ଅଭିନନ୍ଦନ। 2024 ଏମିତି ପାଳୁଥାନ୍ତୁ, ଆଉ ନୂତନ ବର୍ଷରେ ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ପାଖରେ ଏତିକି ମୋର ଭାରି। ତ ଚାଲନ୍ତୁ ଆଜିର ନୂଆ ବର୍ଷରେ ବ୍ଲଗ୍ଟି ନୂଆ ଫ୍ରେସ୍ କି ଷ୍ଟାର୍ଟ କରିବା। ତ ଆଜି ଚାଲୁ ଆମେ ବର୍ତ୍ତମାନ ଶିବ ମନ୍ଦିର ଗାଧୋଇପାଧୋଇ ସବୁ ରେଡ଼ି, ରାମେଶ୍ୱର ମନ୍ଦିର ଯାଉଛୁ। ସେଠିକା ଗଲେ ଆପଣଙ୍କୁ ଝିଅ ତ ଦେଖେଇ, ମୁଁ ଆଗରୁ ଦେଖେଇଛି ଆପଣଙ୍କୁ, ଝିଅ ଗାଧୋଇ ପାଧୋଇ ମାନେ ଝିଅ ତ ଗାଧୋଇ ନାହାନ୍ତି, ଝିଅକୁ ବାହାର କରିଦେଇଛୁ, ଟିକି ନା ଆମର ବାହାର ସାରିଲାଣି, ମୁଁ ବି ବାହାର ସାରିଲି। ତ ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ରାମେଶ୍ୱର ମନ୍ଦିର, ଭୋଗ ଫୋଗ କିଣି ଦେଇଛୁ, ତ ଚାଲନ୍ତୁ ବାହାରିବା ଆଉ। ତ ଗାଧୋଇ ପାଧୋଇ ସବୁ ବାହାରିଲାଣି, ତ ଚାଲନ୍ତୁ ଏବେ ଯିବା। କ'ଣ କହିବ କି ସେ ରାଗିଛନ୍ତି, କହିବେନି ଆର ବର୍ଷ କହିବ, ଚାଲନ୍ତୁ ବାହାରିକି ଯିବା। ମାମା କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ମନ୍ଦିର। ତ ସାଙ୍ଗମାନେ ଅଧା ବାଟରେ ଆସିକି ପହଞ୍ଚିଲେ, ନା କମ୍ ବାଟ ରହିଲା ମନ୍ଦିର। ଆଉ ଝିଅ ତାଙ୍କ ଥଣ୍ଡା ଯୋଗୁଁ ମାନେ କୋଇଡ଼ାଟା ପଡ଼ିଛି ନା, ତ ଝିଅଙ୍କୁ ଟିକିନା ତାଙ୍କ ଧରିକି ବସିଛନ୍ତି। କୋଇଡ଼ାଟା ଦେଖନ୍ତୁ, ଦେଖଉଛି କେମିତି ପଡ଼ିଛି, ସକାଳେ ଖରାପ ପଡ଼ିଲାଣି, ତଥାପି କୋଇଡ଼ାଟା ଯାଉନି ଏପର୍ଯ୍ୟନ୍ତ, ନଦୀ କୋଇଡ଼ା ନା, ଦେଖନ୍ତୁ କେମିତି କୋଇଡ଼ା ପଡ଼ିଛି ଏପର୍ଯ୍ୟନ୍ତ। ତ ଫାଇନାଲି ସାଙ୍ଗମାନେ ମନ୍ଦିର ଦର୍ଶନ ଭଲରେ ହେଇଗଲା। ରାମେଶ୍ୱର ତ ଫେରିକି ପଳେଇ ଆସିଲା, ଏଇଟା ପ୍ରବଳ ଭିଡ଼ ଥିଲା। ଆଉ ଝିଅ ଦେଖନ୍ତୁ ପୂଜା କରିସାରିଲା ପରେ କଦଳୀ ଖାଇବା ପାଇଁ ପୁରା ପାଗଳ ହେଇଗଲେ, କହିଲେ କଦଳୀ ଖାଇ କଦଳୀ କଦଳୀ ତାର ଚଲେଇଲେ। ମତେ ଫେରେ ତ କଣ ଲାଜ ଲାଗୁଛି କି, ଲାଜ ଲାଗୁଛି ଚାଟା କରିଦ। ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର ହେଇକି ଘରକୁ ପଳେଇବା ଆଉ। ସାଙ୍ଗମାନେ ମନ୍ଦିରରୁ ପଳେଇ ଆସିଲୁ, ମନ୍ଦିରରୁ ଆସିଲା ପରେ ସେଠି ଆଉ ଚାହା କାହିଁକିନା ମୁଣ୍ଡଟା ବିନ୍ଧିଲାଣି। ସକାଳୁ ଯେଉଁ କୋହିଡ଼ାରେ ପଳେଇଲୁ ବାହାରକୁ ମନ୍ଦିର ଆଡ଼େ, କୋହିଡ଼ା ଦେଖୁଛନ୍ତି କୋହଳା ପଡ଼ିଥିଲା, ଆଉ ଥଣ୍ଡା ଟିକେ ଲାଗୁଛି, ଚାହା ଟିକେ ପିଇଦେବା। ଦହିବରା ଟିକେ ଆଣିଥିଲୁ, ଦେଖିଛନ୍ତି ଦହିବରା ଟିକେ ପିଇଦେଲୁ, ସରି ଦହିବରାଟା ଖାଇ ଚାହାଟା ପିଇଦେଲୁ। ତ ଆଜି ହେଉଛି ହାଟ, ସୋମବାର ସୋମବାର ଚାଲନ୍ତୁ ହାଟକୁ ଯିବା। ହାଟରେ କ'ଣ କେମିତି ପନିପରିବା ରେଟ୍ ଅଛି ମୁଁ ଆପଣଙ୍କୁ ଦେଖାଉଛି, କ'ଣ ଟିକେ ଆଣିବା ଆଉ ସାଙ୍ଗମାନେ ହାଟ କରି କ'ଣ କ'ଣ ମିଳୁଛି କ'ଣ ନାହିଁ ରେଟ୍ କ'ଣ ମୁଁ କହୁଛି ଆଉ। ପନିପରିବା ଅଛି ହାଟରେ ବହୁତ ରେଟ୍, ବାଇଗଣ କିଣିବୁ। ସାଙ୍ଗମାନେ ଏବେ ସନ୍ଧ୍ୟା ହେଇଗଲାଣି, ମାର୍କେଟ୍ ଯାଇକି ଆସିକି ଖାଇ ପିଇକି ଶୋଇ ପଡ଼ିଥିଲି ଟିକେ ମାର୍କେଟ୍ ଆଣି। ଝିଅ ଦେଖନ୍ତୁ ସେ ଯେଉଁ ଅମୃତା ନେଇ ରହିବେ, ଆଉ ଟିକିନା ତାଙ୍କର ଏକଡ଼େ ବରା ଛାଡ଼ିଲାଣି, ମା ଏକଡ଼େ ଧୂପ ଦେଉଛନ୍ତି, ତ ଝିଅ ତାଙ୍କର ବାବାଙ୍କ ଦେହରେ ମସ୍ତି ହେଉଛନ୍ତି।
মস্তি কর টাটা কত কহি হব নি হাত তো প্যারে কি এমনি করিব হাত তো নি ঝিয়া সন্না ঝিয়া আর কখন কহিব কখন কহিব কখন কহুন হ্যাপি বার্থডে হ্যাপি বার্থডে টু টু কতল বড় বার্থডে বড় বার্থডে হ্যাপি বার্থডে টু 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 চল দেখিয়া কেমতি কম সুন্দরী মানে সব ভিতরে বসছেন চলান যা দেখিয়া বড় বড় ছাড় কিনে গ্যাস দেখ গজব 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 আগ মন্ধ করে ছাড় তুই তোর পড়াশোনা সরলানি মামা তোমার হাত ছাড় না বাবা পকেটে রোড দেখুন পুরাইলি কম পুরে তো পয়সা বাবা পকেটে পয়সা আছে এইটা এটা কন কি ঝিও পয়সা গলি পইলা পয়সা আন হারি এটা কন পয়সা চিঠি যাব দিও দিয়ে দিও বাবাকে দিয়ে দিও আরটা নমক দিও নম নমক দিও দিও হাতি হাতি বাবা পয়সা নাই গরিব বাবা দিও আইলা পকট দেখিও চেক করিও মর বড়া হয়েগাল চলন যা খাইবা আপনার তো জাঁচান স্পেশাল বড়া আমার স্পেশাল ঘর বড়া।